ନମସ୍କାର, ଜୟ ମା ଶିମଲେଇ, ଜୟ ଜଗନ୍ନାଥ। ଇଟା ଆମେ ଯେନ୍ ଝାରସୁଗୁଡ଼ା ଯାଇଥିଲୁ, ଇଟା ରିଟର୍ନ ଆସୁଛୁ। ଆଉ ଇଟା ହରିଅଙ୍ଗ ବହୁତ ମଝିରେ ଟାୟାର୍ଡ଼ ବସିଛେ, ହେଇଯାଇଛେ, ଟାୟାର୍ଡ଼ ହେଇଛେ ହରିଅଙ୍ଗ। ଖରାରେ ବୁଲି ବୁଲି କଥା ହେଇଯାଇଛେ, ପୁରା ଝୁମରି ବି ପଡ଼ିଲାନ, ସନ୍ଧ୍ୟା ଟାଇମ୍ ହେଇଗଲାନ। ତ ସକାଳୁ ଆମେ ଯାଇଥିଲୁ, ସନ୍ଧ୍ୟା ହେଇଗଲାନ, ଆଉ ଇଆଡ଼େ ସିଆଡ଼େ ହେଇକରି ପୁରା ଥକି ଗଲାନ। ଆଉ କାଣା କି ଗରମ ବି ଲାଗୁଛେ, ଆଉ ବାଟେ ଦେଖୁଛନ୍ ଡଷ୍ଟ ବି କେତେନି କେତେ, ତ ସେଥିର୍ଲାଗି ଆଉ ଫ୍ୟାକ୍ଟ୍ରିମାନ ଗଲେ ବେଶୀ ଗରମ ଟିକେ ଲାଗୁଛେ। ଆଉ ଇଟା ଆମେ କେତେ କେନ୍ ଜାଗା କେଟା ବାଟେ ଏଇଟା ତାମାନେ ଆସିଲା ବେଲେ ଇଏ ବାଟେ ଝାରସୁଗୁଡ଼ା ନ ଆଇଲା ହେଲା ବାଟେ ଏଇଟା ମାନେ ହନୁମାନ ଗୋଟେ ମନ୍ଦିର ଗୋଟେ ମନ୍ଦିରଟେ ଥିଲା, ତ ଖୋଲା ହନୁମାନ। ଥିଲା ମନ୍ଦିରଟା, ଆମେ କ୍ୟା ମନ୍ଦିର ଭିତରେ ଗଲୁ, ତ ସେ ଭିତରକେ ଯାଇକରି ଆମେ ଜାଣିଲୁ ଏଇଟା ହନୁମାନ ମହାପ୍ରଭୁଙ୍କ ମନ୍ଦିର, ହନୁମାନ ମନ୍ଦିର ବହୁତ ବଡ଼ ମନ୍ଦିରଟିଏ। ଆଉ ବହୁତ ବଢ଼ିଆ ଲାଗ୍ଲା ମନ୍ଦିରଟା, ଆଉ ଦର୍ଶନ କରିକରି ଭଲ ଲାଗ୍ଲା। ଭଗବାନଙ୍କର ଦର୍ଶନ ଯେନ୍ ଜାଗାରେ ଯେତେବେଲେ ସୁଯୋଗ ମିଳିଛେ କରି ନେବାର କଥା, ଏନ୍ତା ସୌଭାଗ୍ୟ ସବୁରେ ନା ମିଲେ। ତ ଆମେ ଇନୁ ଦର୍ଶନ କଲୁ, ଟିକେ ଅଟକିଲୁ, ଭଲ ଲାଗ୍ଲା, ପରିବେଶଟା ବହୁତ ବଢ଼ିଆ ଲାଗୁଥିଲା। ଦେଖୁନ୍ ବହୁତ ବଡ଼ଟେ ମନ୍ଦିର, କିଛି ଏନ୍ତା ଲେଖା ନା ହେଇଥାଇ ତାଙ୍କର ମହାପ୍ରଭୁଙ୍କ ନାଁ କାଣା ଏନ୍ତା କିଛି ଲେଖା ନା ହେଇଥାଇ। ତ ଆମେ କେନ୍ ହନୁମାନ ଯେ ନାଇଁ ଜାନି, ବାକି ହନୁମାନ ମୂର୍ତ୍ତି ଥିଲେ, ହନୁମାନଙ୍କ ବହୁତ ଅବତାର ଅଛନ୍। ତ ଦେଖୁନ୍ ଏଇଟା ବଡ଼ମାଲ ଏମିତି ଲାଗୁଛି, ବଡ଼ମାଲ ଝାରସୁଗୁଡ଼ା ବଡ଼ମାଲ ଜାଗା ନୁହେଁ ଏଇଟା। ଆଉ ହରିଅଙ୍ଗ ଘଣ୍ଟି ବଜାବାର୍ ଲାଗି ବହୁତ ଚେଷ୍ଟା କରୁଛେ, କେ କେଚନ୍କେ ଯାଇ ଯାଇକରି, ବାକି ନା ପାର୍ବାର୍। ତାର୍ ବହୁତ ବଡ଼ଟେ ଘଣ୍ଟି ଥିଲା, ସେ ଘଣ୍ଟଟେ ଥିଲା ଭାରତ, ସେଟାକେ ବଜାବାର୍ ଲାଗି ତାର୍ ସେଟା ବଜାବାର୍ ଲାଗି ବେଶୀ ମନ ଥିଲା, ବାକି ବିଲକୁଲ୍ ନ ପାରିଥାଇ। ଛୋଟ ଛୋଟଟା ମାନଙ୍କ ଗୁଡ଼ା ବଜାଉଛେ ଟିକେ ଟିକେ, ଯାଇ ଯାଇକରି ରସି ମାନେ ଲାଗିଛେ ବିଲକୁରି। ତା'ପରେ ବଢ଼ିଆ କାରୁକାର୍ଯ୍ୟ ବି ହେଇଛି ହଁ ଦେଖନ୍ତୁ, ଛଦ ଯେନ୍ ମନ୍ଦିର ଛଦର ନିକେ ଚିତ୍ର ମାନେ ବଢ଼ିଆ କଟା ହେଇଛି। ମନ୍ଦିର ମାନଙ୍କର ତିଆରି କରବାର୍ ଶୈଳୀଟା ବହୁତ ବଢ଼ିଆ ଅଛେ, ତାର କାରୁକାର୍ଯ୍ୟ ପୁରୁଣା ମନ୍ଦିରଟିଆ ଭଳିଆ ଦିଶୁଛି ଦେଖିଲେ। ଏଟା ଆମେ ଆମେ ବାଟେ ଆସିଲା ବେଲେ ଏଟା ତାମାନେ ଓଟ ମାନେ ଯାଉଥିଲେ ନିକେ, 3ଟା 4ଟା ଓଟ ଯାଉଥିଲେ ଏଟା। ତ ହରିଅଙ୍ଗ ଦେଖ୍ମା ବେଲା କେମେଲ କେମେଲ ବୋଇଲା ବେଲେ ଆମେ ବାଟେ ଅଟକି ଦେଲୁ, ଆର୍ ସେଟା ଟିକେ ଦେଖାଲୁ। ଆମେ ଆର ସାଇଡ଼୍ରେ ଥିଲୁ, ଏଟା ଟିକେ ପୁରା ଦୂରିଆ ବେଲ ଥିଲୁ, ବୁଡ଼ି ବସିଥିଲା ନୁ, ଗୁଟେ ସାଇଡ୍ ରୋଡ୍ ଜାମ୍ ହେଇଯାଇଛି। କେଁ ଥିଲେ ରୋଡ୍ ଜାମ୍ ହେଇଛି ବୋଲି ଯେତେବେଲେ ଦେଖିଲୁ, ଗୋରୁ ଗାଈ ମାନେ ଆସିକିରି ରୋଡ଼ ଉପରେ ଠିଆ ହେଇଯାଇଛନ୍। ଆଉ ଏଟା ସନ୍ଧ୍ୟା ଟାଇମ୍ରେ ଆଉ ଛୋଟ ଛୋଟ ବାଛୁରୀ ମାନେ ବି ରୋଡ଼ରେ ଶୁଇ ଦେଇଛନ୍। ଆମେ ହିନ୍ଦୁ ମାନେ ଗାଈ ଗୋରୁକେ ଗୋମାତା ରୂପରେ ଆମେ ପୂଜା କରସୁଁ, ଭଗବାନ ବୋଲି ମାନସୁଁ। ଆଉ ଗାଈ ଗୋରୁମାନେ ଯଦି ଏନ୍ତା ରୋଡ଼ ଉପରକେ ଯଦି ଏନ୍ତା ବର୍ଷା ଦିନେ ପଲେଇ ଆସିବେ ବେଲେ ଦେଖୁନ୍ ଗାଡ଼ି ମଟର ଯାଉଛେ, କେତେବେଲେ କେନ୍ ଗାଡ଼ିରେ କାଣା ବି ବିପଦ ହେଇଯିବା, ବାଇକ୍ରେ ଯାଉଥିବେ ଚମକିକରି ଯଦି ବାଇକ୍ ସାଙ୍ଗେ କାଣା ବି ହେଇଯିବା, ତାମାନେ ଦେଖୁନ୍ କେତେ ବିପଦ। ତାମାନେ ଗାଈ ଗୋରୁ ତାମାନେ ପୁରା ତାମାନେ ମାନେ କାଣା ଜାଣିଛନ୍ ଆଜ୍ଞା, ତାମାନେ ଚମକି ଯିବେ କେତେବେଲେ, କେନ୍ ହର୍ନ ଟିକେ ମାରିଦେଲେ କାଣା ହେଇଯିବା ବୋଲେ। ହେତିର୍ ଲାଗି ମୁଇଁ ସମସ୍ତଙ୍କୁ ଇଟା ନିବେଦନ କରୁଛେ ଯେ ଯଦି ବି ଗୁହାଲରୁ ଯଦି ଗାଈ ଗୋରୁ ଯଦି ପଲେଇ ଆସିଛନ୍, ମାନେ ସେ କେନ୍ଥି ଗୁହାଲ ନିକେ ଯିବେ, ଖୁଜି ଖୁଜା କରି ତାକୁ ନେଇକରି ଯିବେ, ସେ ତାର୍ ତାର୍ ବ୍ୟବସ୍ଥାଟା କରବାର୍ କଥା। କି ବର୍ଷା ଦିନଟା କାଣା କିସି ଗୁହାଲଟା ଉଦା ଥିସି, ତାପରେ ଯଦି ଯଦି ମାଟି ତାମାନେ ତଳଟା ମାଟ ହେଇଥିବା ବେଲେ, ଆଉ ଛାଉଣି ଯଦି ଭଲ ନଥିବା ବେଲେ ପାଣି ପୁଣି ବାଜିକିରି ଗୁହାଲଟା ଉଦା ହେଇଯିବା, ମଶା ମାଛିକେ ତାମାନେ ଟିକେ ସେନ୍ତା କରସନ୍ ଗାଈ ବଲଦ ମାନେ କି ମଶା ମାସି ଜହ ହେଇଗଲା ବି ତାମାନେ ଗାଈ ଗୋରୁମାନେ ରହିବାର୍ ଲାଗି ପସନ୍ଦ ନାଇଁ କରନ୍ ଗୁହାଲନୁ, ସେଥିର୍ଲାଗି ଗୁହାଲ ଛାଡ଼ିକରି ଯଦି ଏନ୍ତା ତାମାନେ ରୋଡ଼ ଉପରକେ ପଲେଇ ଆସୁଛନ୍ ବେଲେ ମାନେ ଗୁହାଲକେ କେନ୍ ହିସାବେ ତାକୁ ଖୁଜିକରି ନିଆ ହେବା, ଯେ ସେଥିରେ ଟିକେ ଚେଷ୍ଟା କରବାର୍ କଥା। ଯେହେତୁ ତାମାନେ ଛୋଟ ଛୋଟ ବାଛୁରୀ ମାନେ ତାମାନେ ରୋଡ଼ ଉପରେ ଦେଖୁନ୍ ଆଜ୍ଞା ରହିଯାଇଛନ୍, କେତେ ଛୋଟ ଛୋଟ ବାଛୁରୀ ତାମାନେ ଜନମ କଲା ବାଛୁରୀ ମାନେ ବି ଛୋଟ ଛୋଟଟା ପୁରା ଏ ଦେଖୁନ୍ କେତେ ଛୋଟଟା ମାନେ ମାନେ କେତେ ତାମାନେ ତକଲିଫରେ ମାନେ ରହୁଛନ୍, ମାନେ ଦେଖିକରି ଆଜ୍ଞା ବହୁତ ପୁରା ଦୁଃଖ ଲାଗ୍ଲା। ଯେ ହେତିର୍ଲାଗି ମୋତେ ଏ ଭିଡ଼ିଓଟା ବନାବାରେ ପଡ଼ିଲା। ଯଦି ଏ ଭିଡ଼ିଓରେ ମୁଇଁ ଯଦି କିଛି ଭୁଲ କହିଥିବି ବେଲେ ମୋତେ ଆପଣମାନେ କ୍ଷମା କରିବେ। ଆଉ ଚାଲୁନ୍ଟା ଦେଖୁନ୍, ଆମେ ପଳେଇ ଆଇଲୁ, ଟିକେ କିଛି ମାର୍କେଟିଂ କରବାର ଥିଲା, ଏଟା ରବିବାର ଦିନ ଥିଲା, ରବିବାର ଦିନ ଟିକେ ଆନନ୍ଦ ବଜାରରେ ଟିକେ ଅଫର୍ ଥିସି ବେଲେ ହେତିର୍ଲାଗି ଇଟା ଆମେ ଆସିଲୁ, କିଛି ତମେ ମାର୍କେଟିଂ ଥିବାର ନେବାର ଥିଲା ମାନେ ଛୋଟିଆ ଛୋଟିଆ ଜିନିଷ୍ ମାନେ।
ଏଇଟା ହରିଅଙ୍ଗ ଆଉ ମୁଁ ତା ଘିନୁଛନ୍ ଖେଙ୍କଣା ବା ଛୁଚନ୍ଟା ଆଉ ଆନନ୍ଦ ବଜାରରେ ବି ଆମକୁ ସମକୁ ସମସ୍ତେ ଚିହ୍ନି ପକାଲି ନା ତ ଆମେ ବ୍ଲଗ୍ ବନାସୁଁ ବୋଲି ଜାଣିଛନ୍ ଆଉ ସେମାନେ ହେତିକି ହେଲୋ ବି କରିଥିଲେ ହେଠି ସେଟା ଆଉ ଆମକୁ ବହୁତ ହେଲ୍ପ ବି କଲେ ଆମେ ଜାଣିଛନ୍ ସାମାନ ନେବୁ ବୋଲୁ ଖୋଜିବାରେ ଆଉ ଯେନ୍ ଯେନ୍ ଜିନିଷ ଘରର ଦରକାର ଥିଲା ସେଟା ମାନେ ଆମେ ସବୁ ସେନୁ ଆଣିଲୁ ବହୁତ ବଢ଼ିଆ ମାର୍କେଟ ପ୍ଲେସ୍ଟିଏ ଭଲ ଲାଗ୍ଲା ଅଛି ଏଇଠାରେ ନାଇଁ ଗାଲିରେ ଯେଉଁ ସବୁ ଜିନିଷ ନିଜେ ଖୋଜିକରି ବାହାର କରେ ନିଜର ମନ ପସନ୍ଦର ନେଲେ ଭଲ ଲାଗ୍ସି ଆଉ ଦେଖୁନ୍ ସବୁ ପ୍ରକାରର ଆଇଟମ୍ ଟିକେ ଟିକେ ରଖିଛନ୍ ଠାନେ ଷ୍ଟିଲ୍ ବର୍ତ୍ତନ ଜିନିଷ ସବୁ ରଖିଛନ୍ ପ୍ଲାଷ୍ଟିକ୍ ସାମାନ ହେଲା ଖାଇବାର ଜିନିଷ ହେଲା ଯେନ୍ଟା ଖୋଜିବେ ଏ ଟୁ ଜେଡ଼୍ ସବୁ ସାମାନ ଏଠାନେ ଆଭେଲେବଲ୍ ଅଛେ ଆଉ ଛୋଟିଆଟି ହେଲେ ବି ବହୁତ ହେଲ୍ପଫୁଲ୍ ହେ ୟୁଜ୍ଫୁଲ୍ ହେ ଯେନ୍ଟାକି ଆମର ସମସ୍ତଙ୍କର ଦରକାର ଆସୁଛେ ତ ସେଥିର୍ଲାଗି ବଢ଼ିଆ ଲାଗ୍ସି ଇନ୍କେ ଯିବାର୍ ଲାଗି ଆଉ ହେନ୍ତା ତ ନା ଯାଉ କେନ୍ତି ବାହାରକେ ଯଦି ଯାଇଥିଲେ ଆମକୁ ଏମିତି ନେସନ୍ ସେନ୍କେ ଆଉ ମୁଇଁ ଗଲେ ସେନୁ ମୋର ଯେନ୍ ଯେନ୍ ଜିନିଷ ଦରକାର ଥିସି ମୁଇଁ ସେନୁ ଆଣି ପକାସି ଖୋଜିକରି ନିଜର ମନ ପସନ୍ଦର ଯେନ୍ଟା ଲାଗ୍ବା ଆଉ ବହୁତ ଦିନ ବି ୟୁଜ୍ କରି ହେସି ହେନ୍ତା ଜିନିଷ୍ ମାନେ ବି ଅଛେ ବଡ଼ ବଡ଼ ସାମାନ ବି ଯେନ୍ଟା ସବୁ ବେଶୀ ଛୋଟ ସାମାନରୁ ଧରିକିରି ବଡ଼ ସାମାନ ସବୁ ଆସି ସବୁ ଜିନିଷର ଉପରେ ସବୁ ଆଇଟମ୍ ଆଉଛେ ସବୁ ଆଇଟମ୍ ଉପରେ ସବୁ ଜିନିଷ ଅଛେ ଗୋଟେ ଗୋଟେ ଜିନିଷ ଉପରେ ଯେତେଟା ଭେରାଇଟି ଅଛେ ସବୁ ଭେରାଇଟି ବି ଆସୁଛେ ଆଉ ଆମର ଜାଣ ନେବା ଥିଲା ଆମେ ସବୁ ନେଲୁ ଆଉ ଏଇଟା ଆମେ ଘରକେ ପଲେଇ ଆସିଲୁ ନ ଆଉ ଆଜିର ଭିଡ଼ିଓଟା ଏତିକି ରହୁଛୁ ବାଏ ବାଏ।